ବର୍ତ୍ତମାନ ଦିନ 10ଟା, ମୁଁ ଏବେ ଶୋଇକିରି ଉଠିଲି, ନାଇଟ୍ ଡ୍ୟୁଟି କରିକିରି ଆସିଥିଲି। ସବୁବେଳେ ନାଇଟ୍ କରିକିରି ଡେ କଲା ବେଳକୁ ଦେହ ଖରାପ ହେଇଯାଉଛି, ସେଥିପାଇଁ ଆଜି ଟିକେ ରେଷ୍ଟ ନେଇଗଲି। ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସମେତେ ବି ଡ୍ୟୁଟି ଏଠୁ ପଳେଇଗଲେଣି, ମୁଁ ଏକୁଟିଆ ଅଛି ଏଠି ରୁମ୍ରେ। 5:30 ବେଳକୁ ଫେରେ ଡ୍ୟୁଟି ଆରମ୍ଭ ହେବ, ସେକେଣ୍ଡ ସିଫ୍ଟ। ଆକ୍ଚୁଆଲି ସେକେଣ୍ଡ ସିଫ୍ଟ ହିଁ ଭଲ, କାରଣ ସେ ମୁଁ ଫାଷ୍ଟ ସିଫ୍ଟ କରୁଥିଲି, ଫାଷ୍ଟ କରିକିରି ସେକେଣ୍ଡ, ତ ମୋତେ ୟୁଟ୍ୟୁବରେ ଟାଇମ୍ ଦେଇପାରୁନଥିଲି ମୁଁ। ସେକେଣ୍ଡ ସିଫ୍ଟ ମୋ ପାଇଁ ବେଷ୍ଟ ହେବ, କାରଣ ଦିନସାରା ରହିଲେ ମୁଁ ବି ବ୍ଲଗିଂ କରିପାରିବି, ଯୁଆଡ଼େ ବି ଯିବାର ଥିବ ଯାଇକି ଭିଡ଼ିଓ ବନେଇ ପାରିବି, ଆଉ ତାପରେ ଆସି ଡ୍ୟୁଟି ବି କରିପାରିବି। ମୋ ପାଇଁ ସେକେଣ୍ଡ ସିଫ୍ଟ ବେଷ୍ଟ ଭାବିଲି, ଆଉ ସେଥିପାଇଁ ମର୍ଣ୍ଣିଂରେ ଆଉ ମୁଁ ଡ୍ୟୁଟି କରିବିନି, କେବଳ ସେକେଣ୍ଡ ସିଫ୍ଟ ହିଁ ଡ୍ୟୁଟି କରିବି। ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ କେଉଁ ସିଫ୍ଟ ଭଲ, ଫାର୍ଷ୍ଟ ସିଫ୍ଟ ଭଲ କି ସେକେଣ୍ଡ ସିଫ୍ଟ ଭଲ। ମୋ ମତରେ ସେକେଣ୍ଡ ସିଫ୍ଟ ହିଁ ବହୁତ ଭଲ, କାରଣ ସେକେଣ୍ଡ ସିଫ୍ଟ କଲେ ମୋତେ ସବୁ ଟାଇମ୍ ହେବ, ୟୁଟ୍ୟୁବ ଟାଇମ୍ ଦେଇପାରିବି, ମୁଁ ନିଜ ପାଇଁ ବି ଟାଇମ୍ ଦେଇପାରିବି। କାରଣ ଦୁଇ ସିଫ୍ଟ କଲେ ମୁଁ ନିଜ ପାଇଁ ବି ଟାଇମ୍ ଦେଇପାରୁନଥିଲି, ମୋ ୟୁଟ୍ୟୁବ ପାଇଁ ଟାଇମ୍ ଦେଇପାରୁନଥିଲି। ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ପୁରା ସବୁ ରୁମ୍ ଏଇଠି ତାଲା ପଡ଼ିଛି, ସମସ୍ତେ ବି ଡ୍ୟୁଟି ଚାଲିଗଲେଣି। ଆଉ ଏଇଠି ମୁଁ ପାଣି ଭରି ରଖିଛି, ଏବେ ଗାଧୋଇବି, ରାତିରେ ପାଣି ଭରି ରଖିଥିଲି, ଏବେ ପାଣି ପଳେଇଲାଣି, ସକାଳୁ ପାଣି ଆସିଥାଏ, ତାପରେ ଗାଧା ପାଧା ସାରି ଫେର ଖାଇ ପିଇ ଟିକେ ରେଷ୍ଟ ନେଇ ଫେର ଡ୍ୟୁଟି ଯିବା। ଆଉ ଖରା ଖରା ଦେଖନ୍ତୁ କେମିତି ହେଉଛି, ଖରା ବି ହେଉଛି, ବର୍ଷା ଛାଡ଼ିଗଲାଣି। ଏଠି ମୁଁ ସିଝଉଛି ଅଣ୍ଡା ଆଳୁ, ଆଜି ଅଣ୍ଡା ତରକାରୀ ହେବ। ଏଠି ଭାଇ ଭାତ କରିଦେଇଛନ୍ତି, ଏଠି ରାତିର ମାଛ ଭଜା ଅଛି, ମାଛ ଭଜା ପଖାଳ ଖାଇବି। ଆଉ ରୋଷେଇ ଏବେ ଷ୍ଟାର୍ଟ କରିବା, ଏପଟେ ଅଣ୍ଡା ଭାଜୁଛି, ଏପଟେ ଆଳୁ ସିଝିନି ଏପର୍ଯ୍ୟନ୍ତ, ସେ ସିଝୁଛି ସେପଟେ, ତାପରେ ମସଲା ମସଲି ରେଡ଼ି, ତାପରେ ଅଣ୍ଡା ହେଇଗଲା ପରେ ତାପରେ ତରକାରୀ କରିବା, ଅଣ୍ଡା କରି ଏଗ୍ କରି। ପିଆଜ କାଟୁଥିଲି, ଆଖି କେମିତି ପୋଡ଼ା ହେଉଛି ଦେଖନ୍ତୁ, ମାନେ ପିଆଜ କାଟିଲା ବେଳକୁ କେତେ ଜୋରରେ ଆଖି ପୋଡ଼ା ହେଉଛି, ଆଖିରୁ ଆଖି ଖୋଲି ହେଉନି, ଏତେ ଜୋରରେ ଆଖି ପୋଡ଼ା ହେଉଛି। ପିଆଜ ସତରେ ପିଆଜ କାଟିବା ବହୁତ କଷ୍ଟ, ଲେଡ଼ିଜ୍ ମାନେ କେମିତି ରୋଷେଇବାସ କରୁଛନ୍ତି, ପିଆଜ କାଟୁଛନ୍ତି ଏତେ ସାରା ପିଆଜ, ସତରେ ପୁରା ମାନେ ଆଖି ଦେଖନ୍ତୁ ପୁରା ପାଣି ଗଳି ଆସିଲାଣି ପିଆଜ କାଟି କାଟୁ, ପୁରା ଏମିତି ପୁରା ଦେଖନ୍ତୁ ପୁରା ଲାଲ ପଡ଼ିଗଲେ ଆଖି, ଟିକେ ଧୋଇ ଆସିବା। ଫାଇନାଲି ଏଠି ଆମର ଅଣ୍ଡା ତରକାରୀ ଶେଷ, ଅଣ୍ଡା କରି, ଆଉ ଦେଖିପାରୁଥିବେ 11:30 ହେଇଗଲାଣି, ଯିବା ଗାଧୁଆ ଗାଧୁଆ ପାଧୁଆ ସାରିବା, ତାପରେ ପଖାଳ ଖାଇବା, ପଖାଳ ଖାଇ ଟିକେ ଫେରେ ଶୋଇପଡ଼ିବି, ତାପରେ 5:00 ବେଳକୁ ଫେର ଡ୍ୟୁଟି। ଆମ ଓଡ଼ିଶା ବାଛୁରୀ ଦେଖନ୍ତୁ, ଓଡ଼ିଶାରୁ ଆଇଛନ୍ତି ସବୁ, ଏ ସବୁ ଗୋଆର, ଆଉ ଏମିତି ଦୃଶ୍ୟ ଦେଖିଲେ ସତରେ ଓଡ଼ିଶା କଥା ପୁରା ମନେ ପଡ଼ିଯାଏ, ଗାଁ କଥା ମନେ ପଡ଼ିଯାଏ, ପୁରା ଏମିତି ଗାଁରେ ସବୁ ବୁଲୁଥିବେ, ଆର ବାଛୁରୀ ଗାଈ ସବୁ ସେପଟେ ସବୁ ଚରୁଛନ୍ତି ଅଲଗା ସାଇଟ୍ ଆଡ଼େ, ବାଛୁରୀ ସବୁ ଇଆଡ଼େ ପାଣି ପିଇବା ପାଇଁ ପଳେଇ ଯାଇଛନ୍ତି। ଆଉ ସେ ପାଣି ପିଇବା ପାଇଁ ମାନେ ଖରା ଏତେ ଜୋର ହେଉଛି, ମାନେ ଶୋଷ ହେଉଛି, ପାଣି ପିଇବା ପାଇଁ ପଳେଇ ଯାଇଛନ୍ତି, ସେ ସବୁ ଡ୍ରମ୍ରେ ପାଣି ଅଛି ପିଉଛନ୍ତି ସବୁ। ଏପଟେ ଆମର ପୁଷି ଗଡ଼ୁଛି, ପୁଷି